ଟି20 ୱାର୍ଲଡ କପ୍ରେ ଗ୍ଲେନ୍ ଫିଲିପ୍ସଙ୍କ ବିସ୍ଫୋରକ ବ୍ୟାଟିଂ, ଜଡ଼ିଲେ 60 ବଲ୍ରୁ 100। ନ୍ୟୁଜିଲାଣ୍ଡ ଓ ଶ୍ରୀଲଙ୍କା ମଧ୍ୟରେ ଚାଲିଥିବା ଟି20 ୱାର୍ଲଡ କପ୍ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ପ୍ରଥମେ ବ୍ୟାଟିଂ କରିବାକୁ ଆସି 15 ରନ୍ରେ ତା'ର ମୂଲ୍ୟବାନ ତିନୋଟି ୱିକେଟ୍ ହରାଇ ସାରିଥିଲା। ତାପରେ ଗ୍ଲେନ୍ ଫିଲିପ୍ସ ବ୍ୟାଟିଂ କରିବାକୁ ଆସିଲେ। ଗ୍ଲେନ୍ ଫିଲିପ୍ସ 12 ରନ୍ରେ ଥିଲାବେଳେ ଲଙ୍ଗ୍ ଅଫ୍ରେ ତାଙ୍କର ଗୋଟେ ଇଜି କ୍ୟାଚ୍ ପାଥୁମ୍ ନିଶାଙ୍କା, ଯିଏକି ଶ୍ରୀଲଙ୍କାର ଓପନର, ହାତଛଡ଼ା କରିଥିଲେ। ତାପରେ ଗ୍ଲେନ୍ ଫିଲିପ୍ସଙ୍କ ବିସ୍ଫୋରକ ବ୍ୟାଟିଂ ଦେଖିବାକୁ ମିଳିଥିଲା। ଗ୍ଲେନ୍ ଫିଲିପ୍ସ 64 ବଲ୍ରେ 104 ରନ୍ କରି ଆଉଟ୍ ହୋଇଥିଲେ। ଏଥିରୁ 10ଟି ଚାରି ଓ ଚାରୋଟି ଛକା ଦେଖିବାକୁ ମିଳିଥିଲା। ଆଉ ଇନିଂସ ସରିଲା ବେଳକୁ ନ୍ୟୁଜିଲାଣ୍ଡ 167 ରନ୍ କରିଥିଲା। ଏହି 167ରୁ ଗ୍ଲେନ୍ ଫିଲିପ୍ସ 104 ରନ୍ କରିଥିଲେ। 168 ରନ୍ର ଟାର୍ଗେଟରେ ଶ୍ରୀଲଙ୍କା କେବଳ 102 ରନ୍ କରିପାରିଥିଲା। 19 ଓଭର ଦୁଇଟି ବଲ୍ରେ ଶ୍ରୀଲଙ୍କା 102 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଆଉ ଏହି ମ୍ୟାଚ୍ଟିକୁ ନ୍ୟୁଜିଲାଣ୍ଡ 65 ରନ୍ରେ ଜିତି ନେଇଥିଲା। ଏହି ବିଜୟ ସହିତ ନ୍ୟୁଜିଲାଣ୍ଡ 5 ପଏଣ୍ଟ ସହିତ ଗ୍ରୁପର ଶୀର୍ଷରେ ପହଞ୍ଚିଛି।